ମୁଁ ଦୀପକ ପଟ୍ଟନାୟକ ଆଇନଜୀବୀ। କ'ଣ ହେଇଛି ଯେତିକି ଆଜି 15 ଦିନ ହେଲାଣି ତାଙ୍କ ନ୍ୟାୟ କିଛି ମିଳୁନି। ସେକଣ୍ଡ ତ ଗୋଟେ ଦୁର୍ଭାଗ୍ୟଜନକ ଘଟଣା, କାରଣ ଗୋଟେ ଝିଅକୁ ଗୋଟେ ପୁଅ ଭଲ ପାଇଲା, ଭଲ ପାଇଲା ପରେ ତାକୁ ଅନ୍ତଃସତ୍ତ୍ୱା କଲା ଏବଂ ସେ ତାକୁ ସେ ଛୁଆ ଜନ୍ମ କଲା। ଆ ଭିତରେ ଉଭୟ ପରିବାରର କୌଣସି ମତାନ୍ତର କି ମନାନ୍ତର ରହିଲା, ଯେଉଁଥିରେ କି ଏମାନେ କେହି ମିଶିପାରିଲେ ନାହିଁ। ତାପରେ ଯେତେବେଳେ କିଏ ଦିନେଶର ବାପା ମାଆ ଚାହିଁଲେ ତାଙ୍କ ପୁଅର ବାହାଘର ଅନ୍ୟ ଗୋଟେ ଅନ୍ୟ ଜାତିରେ ଅନ୍ୟ ଝିଅ ସାଙ୍ଗରେ କରିବା ପାଇଁ, ସେହି ସମୟରେ ଦୀପିକା ଗଲା, ଯାଇକି ତାଙ୍କ ଘର ସାମ୍ନାରେ ଧାରଣାରେ ବସିଲା। ତା'ର ଗୋଟିଏ ମାତ୍ର ଦାବି ହେଲା ଯେ ମୋ ପୁଅକୁ ତା ବାପାର ମର୍ଯ୍ୟାଦା ଦିଆଯାଉ ଏବଂ ମୋତେ ମୋ ସ୍ୱାମୀର ମର୍ଯ୍ୟାଦା ଦିଆଯାଉ। ବହୁ ଟଙ୍କା ପଇସାର ପ୍ରଲୋଭନ ମଧ୍ୟ ଦେଖା ହେଇଥାଏ, ଯାହା ମୁଁ ଧନ୍ୟବାଦ ଦେବି। ଟଙ୍କା ପଇସାର ପ୍ରଲୋଭନରେ ସେ ଝିଅ ଯାଇନାହିଁ, ସିଏ ଚାହୁଁଛି ମୋତେ କେବଳ ମୋତେ ତା'ର ପରିଚୟ ପାଇଁ। ସେ ପରିଚୟ ପାଇଁ ଯଦି ଆଜିକି ଦୀର୍ଘ 15 ଦିନ ହେଲାଣି ଏ ଭିତରେ ଯେଉଁ ବର୍ଷା ହେଉଥିଲା, ସେ ବର୍ଷା ଖରା କାକରରେ ଗୋଟେ ଝିଅ ଯଦି ବସିଛି, ଏଇଟା କ'ଣ ଜିଲ୍ଲା ପ୍ରଶାସନର ଦାୟିତ୍ୱ ନୁହନ୍ତି? ଆମ ଜିଲ୍ଲାରେ ଗୋଟେ ଜିନିଷ ହେବାକୁ ଯାଉଛି, ଯେଉଁ ଜିନିଷ 15 ଦିନ ହେଲା ଚାଲିଛି, ଜିଲ୍ଲା ପ୍ରଶାସନ କାହିଁକି ଚୁପ୍ ରହିଛି ଏବଂ ଯେଉଁ ରାଜନେତାମାନେ କାହିଁକି ଚୁପ୍ ବସିଛନ୍ତି? ଆମେମାନେ କାହିଁକି ସେମାନଙ୍କୁ ନିର୍ବାଚିତ କରିକିରି ପଠାଉଛୁ? ଯାହା କିଛି ସମସ୍ୟା ହେଲେ ମଧ୍ୟ ଏମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ସେମାନେ ଆସିକରି ସମସ୍ୟାର କେମିତି ଆପୋଷ ସମାଧାନ ହେବ ତା ପାଇଁ ଏକ ବାଟ ଏବଂ ରାସ୍ତା ଖୋଜିବା କଥା। ବଡ଼ ଦୁର୍ଭାଗ୍ୟଜନକ ଘଟଣା, ଆଜି ପର୍ଯ୍ୟନ୍ତ କୌଣସି ନା ପ୍ରଶାସକ ଆସିଛନ୍ତି ନା କୌଣସି ରାଜନେତା ତାଙ୍କ ପାଖକୁ ଯାଇନାହାନ୍ତି, ବରଂଚ ସମସ୍ତେ ଯିଏ ଯାହାର ଚୁପଚାପ ବସି ଏପରି ଏକ ଅଘଟଣ ଯେଉଁଟା ଘଟିବାକୁ ଯାଉଛି ସେ ଘଟଣା ଦେଖୁଛନ୍ତି। ତେଣୁ ମୋର ଅନୁରୋଧ, ଉଭୟ ଜିଲ୍ଲା ପ୍ରଶାସନ ଏବଂ ରାଜନେତା ଏବଂ ସେ ସାହି ବାସିନ୍ଦାଙ୍କୁ ବସେଇକରି, ଉଭୟ ପରିବାରକୁ ବସେଇକରି ଯଦି ଗୋଟେ ଆପୋଷ ସମାଧାନ କରିପାରିଥାନ୍ତେ ତାହେଲେ 2 ଜୀବନ ବଞ୍ଚି ଯାଇପାରିଥାନ୍ତେ। କ'ଣ ଆଜି 15 ଦିନ ହେଲା କ'ଣ ସାର୍ ଜାଣୁଛନ୍ତି? ଆଜିକି ତ 15 ଦିନ ହେଲାଣି, ତା ପିଲାଟାକୁ ଛାଡ଼ିକିରି ଆସିଲା, କେତେ ମେଘ ପବନ ତୋଫାନ ମାନେ ପବନ ବି ହେଉଛି, ଆଜି ଯେଉଁ ଖରା ହେଉଛି, ଆଜି ସେ ଦେଖୁଛନ୍ତି ତାରପାଲଟେ ଗୋଟେ ବାନ୍ଧିଥିଲେ, ସେ ତାରପାଲଟାକୁ ଦଉଟାକୁ କାଟି ଦେଇଛନ୍ତି। ସେ ତ ବସିଛି ବାହାରେ, ତୁମର ତ ଯିବା ଆସିବା କରୁଛ, ସବୁ ତ କାର୍ରେ ଯାଉଛ, ଗାଡ଼ିରେ ବୁଲୁଛ, ବୁଲ, କିଛି ଅସୁବିଧା ନାହିଁ, ମାନେ ତୁମେ ଯିବା ଆସିବା କର। ଝିଅଟା ବସିଛି ତା ନ୍ୟାୟ ପାଇଁ, ହକ ପାଇଁ, ଆଜି ମାନେ ମୁଁ ଯିବା ଆସିବା ହେଉଛି, ଆଉ ତା'ପରେ ଝିଅର କ'ଣ ଯଦି ଅସୁବିଧା ହେବ, ରାତିରେ ମୁଁ ହେଲେ ମଧ୍ୟ ଛାଡ଼ିକି ଯାଉଛି, ବାଟରେ ହେଲେ ମଧ୍ୟ ମଝିରେ ମଝିରେ ଆସିକି ବୁଲିକିରି ଦେଖିକି ଯାଉଛି ରାତିରେ, କିନ୍ତୁ ଏତିକି ଗୋଟେ ଦୁଃଖର ବିଷୟ ଲାଗୁଛି। ଆମର ଯେଉଁ ସାଇ ପଡ଼ିଶା ଆଜି ଏଇଟା ମାନେ ମା ଠାକୁରାଣୀଙ୍କ ପୀଠ, କେତେ ଲୋକଙ୍କୁ କେତେ ଖାଇବାକୁ ଦେଉଛନ୍ତି ଆପଣମାନେ ଦେଖୁଥିବେ, କେତେ ମାନେ ଖାଇବାକୁ ବାଣ୍ଟୁଛନ୍ତି, ଗାଁର ପ୍ରସିଦ୍ଧ ଆମର ବା ବୁଢ଼ୀ ଠାକୁରାଣୀଙ୍କର ଦେଖିଥିବେ। ଆଜି ଦେଶହରା ସାହିରେ ମୋର ଝିଅ ଆଜି ଯେଉଁ ଅଛି, ଆଜି କେତେ ଲୋକ କେତେ ପ୍ରକାର ସବୁ ଖାଇବାକୁ ଆଣିକି ଦେଉଛନ୍ତି, ଭଗବାନ ସେଇଟା ତାଙ୍କୁ କଣ୍ଠରେ ବସିଛନ୍ତି, ମା ବୁଢ଼ୀ ଠାକୁରାଣୀ ଆଜି ମୋ ଝିଅକୁ ସହଯୋଗ କରିଛନ୍ତି। ବରହମପୁର ବାସୀ, ସାହି ବାସିନ୍ଦା, ଓଡ଼ିଶାବାସୀ, ପୁରୀରୁ ମଧ୍ୟ ଆଜି ମୋ ଝିଅକୁ ଦେଖିବାକୁ ଆସିଥିଲେ, ଆଉ ବର୍ତ୍ତମାନ ମୁଁ ଏବେ ଯିବା ଆସିବା କରୁଛି। ମୁଁ ଯିବା ଆସିବା କଲେ କ'ଣ ନା କଲେକ୍ଟରଙ୍କ ପାଖରେ ଗୋଟେ ଲେଖାଲେଖି କରିବି, ଲେଖାଲେଖି କରିବି, ତା'ପରେ ଆଦିଶୀଙ୍କ ପାଖରେ ମଧ୍ୟ ଦେବି, ତା'ପରେ ହ୍ୟୁମାନ୍ ରାଇଟ୍ସ ପାଖକୁ ଦେବି, ଏସବୁ ଗଲେ ମୁଁ ଲେଖାଲେଖି ଝିଅ ସିନା ଏଇଠି ବସିଛି ଧାରଣା, ତା କାଗଜପତ୍ର କାମ ମୁଁ କରିବି, ଆଉ ମୋତେ ହେଲେ ମଧ୍ୟ ଯେଉଁ ପ୍ରକାର ଏବେ ଦେଖନ୍ତୁ, ଆମେ ସିଏ ଦେଲା ଗୋଟେ କେସ୍, ତା ମା ଦେଲା ଗୋଟେ କେସ୍, ମୁଁ ଦେଲି 2 କେସ୍, କ'ଣ ହେଇଛି ଏପର୍ଯ୍ୟନ୍ତ? କିଛି ପଦକ୍ଷେପ ହେଇନି, କିଛି ସହଯୋଗର ହାତ ବଢ଼େଇଛୁ, କିଏ ହେଲେ ବଢ଼େଇ ନାହାନ୍ତି, ଆଉ କିଏ ହେଲେ ସହଯୋଗ କରିନାହାନ୍ତି। ଆମ ଝିଅ ବସିଥିଲା, ଗୋଟେ ନୋଟିସ୍ଟେ ଧରିକି ଆସିଲେ, ଆମର ଥିବା କେସ୍ ମାନେ ଯେଉଁ 4-4 କେସ୍ ହେଇଛି ବର୍ତ୍ତମାନ, ତା'ର ତଦନ୍ତ କ'ଣ ହେଲା କ'ଣ ନାହିଁ ଆମକୁ ଏପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିଲା ନାହିଁ। କାହିଁକି ଦେଖନ୍ତୁ, ଝିଅକୁ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ସେ ପର୍ଯ୍ୟନ୍ତ ଝିଅ ଏଇଠି ବସିବ, ତା ପୁଅର ହକ୍ ପାଇଁ ଆଉ ତା'ର ସ୍ୱାମୀର ହକ୍ ପାଇଁ। ଆଉ ମୁଁ ତ ଯିବା ଆସିବା କରୁଛି, ତା'ର ସବୁ କାଗଜପତ୍ର କାମ ଭଲ ମନ୍ଦ ସବୁ ବାହାରେ ବୁଝି, ରାତିରେ ହେଲେ ମଧ୍ୟ ମଝିରେ ମୁଁ ଆସୁଛି, ମୋ ଝିଅର ଯଦି କ'ଣ ଅସୁବିଧା ହେଲା ତାହେଲେ ତାଙ୍କ ଘର ପରିବାର ଦାୟୀ, ଆଉ ପୋଲିସ ପ୍ରଶାସନ ଦିଆଯାଇଛି, ପୋଲିସ ପ୍ରଶାସନ ଘର ସାମ୍ନାରେ 112 ରଖିଛନ୍ତି, ଆଉ ମାନେ ସହଯୋଗର ମଧ୍ୟ ହାତ ଦେଉଛନ୍ତି ପୋଲିସ ଷ୍ଟାଫ, ଏଇ ମାନେ ଜଗିବାରେ ଠିକ୍ କରୁଛନ୍ତି, କିନ୍ତୁ ଆମର ଆଇନ ଉପରେ କ'ଣ ପଦକ୍ଷେପ ନେଇଛନ୍ତି କ'ଣ କରୁଛନ୍ତି ଏପର୍ଯ୍ୟନ୍ତ ଆମକୁ ଜଣା ନାହିଁ, କି ଆମେ ହେଲେ ମଧ୍ୟ ବସିଛୁ, ମୁଁ ଥିଲାବେଳେ ଆସିନାହାନ୍ତି, ଆଉ ଅଧିକାରୀମାନେ ସହଯୋଗ କରିବେ ବୋଲି ମାନେ ପ୍ରତିଶ୍ରୁତି ଦେଇଥିଲେ ସାର୍, କାହିଁ ହେଇନାହିଁ? ସେଥିପାଇଁ ଆଜି ମୁଁ ମାନେ ବସି ଏବେ ଯାଇଥିଲି କୋର୍ଟକୁ, ଟିକେ କୋର୍ଟରୁ ମାନେ କଲେକ୍ଟରଙ୍କ ପାଖରେ ସବୁ ଲେଖାଲେଖି, ଦିନକୁ ଦିନ ଗଢ଼ୁଛି, ମାତ୍ର କୌଣସି ପ୍ରକାର ସମାଧାନ ମିଳୁନି, ଦେଖୁଛନ୍ତି ଗଢ଼ୁଛି, ଦିନ ଗଢ଼ୁଛି, ତାଙ୍କେ ମାନେ
ଘର ଭିତରେ ରହିକିରି ମାନେ ଗୀତ ନାଚ କରିକିରି ମାନେ ଆସୁଛନ୍ତି ଯାଉଛନ୍ତି, ଏବେ ତାଙ୍କୁ ରାସ୍ତା ଛଡ଼ା ହେଇଛି, ରାସ୍ତା ଛଡ଼ା ହେଇଛି ଯିବା ଆସିବା ହେଉଛନ୍ତି। ମୋ ଝିଅର ହକ ପାଇଁ ଲଢ଼େଇ କରୁଛି, ତା ସ୍ୱାମୀ ପାଇଁ, ତାଙ୍କ ଘର ପାଇଁ ନାହିଁ। ଯେଉଁ ପରିବାର ଆସି ଯେଉଁ ଗାଳି ମାଡ଼ ଯେଉଁ କରୁଛନ୍ତି ସେଥିପାଇଁ ଆମେ ଅଭିଯୋଗ ଦେଇଛୁ। ତା'ର ଠିକ୍ ତଦନ୍ତ ହେବ। ତା ମାମୁଁ ଗୋଟେ ଆଉ ଗୋଟେ ଗୁଣ୍ଡ ଶ୍ରେଣୀର ଲୋକମାନେ ଯେଉଁ ବନ୍ଧୁ ଘରେ ମାରିବା ପାଇଁ ବ୍ୟବସ୍ଥା କରୁଛନ୍ତି, ତାପରେ ସେଦିନ ଚକ୍ରାନ୍ତ ହେଇଥିଲା ମାରିବା ପାଇଁ, ଇଆଡ଼େ ଟଙ୍କା ମାନେ ଦେବା ପାଇଁ, କିନ୍ତୁ ଏଇଟା ଲଜ୍ଜାର କଥା। ଯେତେ ଶୀଘ୍ର ଝିଅ ଯେଉଁ ଦାଣ୍ଡରେ ବସିଛି ତାକୁ ନ୍ୟାୟ ମିଳିଯାଉ, ତା'ର ହକ ମିଳିଯାଉ, ସିଏ ଦାଣ୍ଡରୁ ଉଠି ପଡ଼ିବ। କେସ୍ ବାଟେ ତ କେସ୍ ଚାଲିଛି, ତାଙ୍କର ଲୟର ଆମର ଲୟର ମଧ୍ୟ ସମ୍ମାନ ଦେଉଛୁ, କୋର୍ଟକୁ ହେଲେ ମଧ୍ୟ ସମ୍ମାନ ଦେଉଛୁ, ଆଉ ମାନେ ଦେଶ ବ୍ୟବସାୟୀରୁ ହେଲେ ମଧ୍ୟ ସମସ୍ତେ ସହଯୋଗ କରୁଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ତ ଦେଖାଉଛନ୍ତି ସବୁବେଳେ ଏନି ଟାଇମ୍ ଆସୁଛନ୍ତି, ଝିଅର ଟିକେ ନିକି ଖବର ନେଉଛନ୍ତି। ଏବେ ମୁଁ ମାନେ ବାହାରକୁ ଯେମିତି ଯିବି ନା, ଆଉ ବସିଲେ ତ ହେବ ନାହିଁ ଯେହେତୁ ମୋ ବୟସ, ସେଥିପାଇଁ ଆଜ୍ଞା ମୁଁ କ'ଣ କହିବି, ଆଉ ଝିଅ ପାଇଁ ଯିବା ଆସିବା କରୁଛି କରିବି, ଆଉ ମରି ପଛ ଛାଡ଼ିବିନି ଆଜ୍ଞା, ଝିଅର ଯାହା ଅସୁବିଧା ସୁବିଧା ମୁଁ କରିବି।